ଏହା ହେଉଛି ଟୁଆନ୍ ଓ ଟୁଇନ୍। ଦୁହେଁ ଏତେ ସୁନ୍ଦର ଭାଇ ଭଉଣୀ ସକାଳେ ଘର ଆଗରେ ଖୁସି ହୋଇ ଠିଆ ହୋଇଛନ୍ତି। ଟୁଆନ୍ ଓ ଟୁଇନ୍ ତାଙ୍କ ଛୋଟ ବଗିଚାକୁ ଆସିଲେ। ଲାଲ ବଲ୍ ନେଇ ଦୁହେଁ ମଜା ମଜା ଖେଳୁଛନ୍ତି। ଫୁଲ ଉଡୁଛି, ପ୍ରଜାପତି ପତଙ୍ଗ ଉଡୁଛି, ସବୁ କିଛି ବହୁତ ସୁନ୍ଦର। ହଠାତ୍ ଟୁଆନ୍‌ର ଆଖି ପଡ଼ିଲା। ଗଛପତ୍ର ତଳେ ଏକ ଛୋଟ ପକ୍ଷୀ ମୂର୍ଚ୍ଛିତ ଭାବେ ପଡ଼ିଥିଲା। ଟ୍ୟୁଇନ୍ ଭୟରେ ମାମା କରି ଦୌଡ଼ି ଆସିଲା। ଟୁଆନ୍ ମନେ ମନେ କହିଲା, ଚିନ୍ତା କରନା ଟ୍ୟୁଇନ୍, ଆମେ ଏହାକୁ ବଞ୍ଚାଇ ଦେବୁ। ସେ ନରମ ନରମ ହାତରେ ପକ୍ଷୀଟିକୁ ଉଠାଇଲା। ଟ୍ୟୁଇନ୍ ପାଖରେ ଠିଆ ହୋଇ ଦଣ୍ଡାଇ ଦୁଃଖରେ ଦେଖୁଥିଲା। ଦୁହେଁ ମିଶି ଏକ ଛୋଟ ଚାମଚରେ ପାଣି ନେଲେ। ଅତ୍ୟନ୍ତ ସତର୍କତାର ସହ ପକ୍ଷୀର ଥଣ୍ଟକୁ ଠୋଡ଼କୁ ପାଣି ଛୁଆଇଲେ। ସ୍ନେହ ଓ ଦୟାର ସେଇ ଦୃଶ୍ୟ ହୃଦୟକୁ ଛୁଇଁଯାଏ। କିଛି ଦିନ ପରେ ପକ୍ଷୀଟି ଦେଖାଯାଉଛି। ଏବେ ଡେଣା ଡାଣା ହଲାଉଛି। ଜୀବନ ଫେରିଆସିଥିବା ଲକ୍ଷଣ। ଟୁଆନ୍ ଓ ଟୁଇନ୍ ଦୁହେଁ ହସି ହସି ଦେଖୁଛନ୍ତି। ଏକ ମିଠା ମିଷ୍ଟି ମୁହୂର୍ତ୍ତ। ପକ୍ଷୀଟି ତାର ଡାଣା ମେଲି ଆକାଶକୁ ଉଡ଼ିଗଲା। ଦୁହେଁ ଭାଇ ଭଉଣୀ ହାତ ହଲାଇ ଶୁଭେଚ୍ଛା ଦେଉଛନ୍ତି। ପକ୍ଷୀକୁ ବଞ୍ଚାଇ ପାରିଥିବାର ଖୁସିରେ ଟୁଆନ୍ ଓ ଟୁଇନ୍ ଏକାଠି ଆଲିଙ୍ଗନ ହେଗ୍ କଲେ। ଭଲ ପାଇବା, ଦୟା।